ಒಡಿಸರ ಗರ್ಭ ಗೌರವ ಧರ್ಮೇಂದ್ರ ಪ್ರಧಾನ್ ಜಿಂದಾಬಾದ್ ಒಡಿಸರ ಗರ್ಭ ಗೌರವ ಧರ್ಮೇಂದ್ರ ಪ್ರಧಾನ್ ಜಿಂದಾಬಾದ್ ಧರ್ಮ ಜೋಗಿ ಪ್ರಧಾನಮಂತ್ರಿ ನರೇಂದ್ರ ಮೋದಿ ಜಿಂದಾಬಾದ್ ಏಕ ಭಾರತ್ ಶ್ರೇಷ್ಠ ಭಾರತ್ ಏಕ ಭಾರತ್ ಶ್ರೇಷ್ಠ ಭಾರತ್ ଆମ ରାଜ୍ୟ ପାଇଁ ଆସନ୍ତାକାଲି ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ ହେବ। ଦେଶର ଲୋକପ୍ରିୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆସନ୍ତାକାଲି ଓଡ଼ିଶାର 25 ରେଳ ଷ୍ଟେସନର 513 କୋଟି ଟଙ୍କା ବ୍ୟୟରେ ରିଡେଭଲପମେଣ୍ଟ ପ୍ଲାନ୍ର କଳ୍ପନା କରାଯାଇଛି। ମୁଁ ଆଜି ଏଇଠୁ ବାହାରିକି ସମ୍ବଲପୁର ଓହ୍ଲେଇକି କାଲି ହୀରାକୁଦ ରେଳ ଷ୍ଟେସନର ରିଡେଭଲପମେଣ୍ଟ ପ୍ଲାନ୍ରେ ନିଜେ ବି ଉପସ୍ଥିତ ରହିବି। କେବଳ ଓଡ଼ିଶାରେ ନୁହେଁ, ଦେଶରେ 568 ଷ୍ଟେସନକୁ ପାଖାପାଖି 25,000 କୋଟି ଟଙ୍କା ଖର୍ଚ୍ଚ କରିକି ଏହାର ରିଡେଭଲପମେଣ୍ଟ ପ୍ଲାନ୍ କରାଯାଉଛି। ରେଳ ସାଧାରଣ ଲୋକଙ୍କର ଯାତାୟାତର ମାଧ୍ୟମ, ରେଳ ଷ୍ଟେସନ ଆଜି ବହୁ ଆୟାମୀ ସୁବିଧା କେନ୍ଦ୍ରର ରୂପ ନେବା ପାଇଁ ବସିଲାଣି। ୱାଇଫାଇ ମାଗଣାର ବ୍ୟବସ୍ଥା ହେଉ, କିମ୍ବା ଜନୌଷଧିର ଦୋକାନ ହେଉ, କିମ୍ବା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟର ସୁବିଧା ଦେବାର ଅବସର ହେଉ, ରେଳ ଷ୍ଟେସନ, ରେଳବାଇ ବିଭାଗ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ କରିଛି। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଦେବି।